କଠିନ ପରିଶ୍ରମ, ନିଷ୍ଠାପର ଉଦ୍ୟମ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଦୃଢ଼ ଆତ୍ମବିଶ୍ୱାସ ମଣିଷକୁ ଯେ ସଫଳତା ଆଣିଦିଏ ଏହା ନିଶ୍ଚିତ। ଏଭଳି ଜଣେ ଉଦ୍ୟମାନ ଯୁବକ ହେଉଛନ୍ତି ମନୋଜ ସାହୁ। 4 ବର୍ଷ ବୟସରୁ ପିତାଙ୍କୁ ହରାଇଥିବା ମନୋଜଙ୍କ ପରିବାର ଥିଲା ଅତ୍ୟନ୍ତ ଗରିବ, ତେଣୁ ବାପାଙ୍କ ମୃତ୍ୟୁ ପରେ ତାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ଛୋଟ ବୟସରୁ ବହୁ କଷ୍ଟରେ ଜୀବନ ଅତିବାହିତ କରିବା ପରେ ତାଙ୍କ ବୟସ ବଢ଼ିଲା ଆଉ ବଞ୍ଚିବାର ରାହା ଖୋଜିଲେ ମନୋଜ। ଡମଣା ହାଟରେ ପରିବା ବିକିବା ସହିତ ସେହି ପରିବା ଚାଳିତଳେ ହିଁ ରାତ୍ରିଯାପନ କରୁଥିଲେ ମନୋଜ। ତେବେ ପରିବା ବ୍ୟବସାୟ ତାଙ୍କୁ ସାଥ ନ ଦେବା ପରେ ଜଣେ ଚିକେନ୍ ଦୋକାନୀ ପାଖରେ ହିଁ କାମ କରିଥିଲେ। ଦିନକୁ ଖାଦ୍ୟ ବାବଦରେ କେବଳ 30 ଟଙ୍କା ମଜୁରିରେ କାମ କରୁଥିବା ମନୋଜ ପରେ କୁକୁଡ଼ା ବ୍ୟବସାୟର ଲାଭ କ୍ଷତି ଓ ତରିକା ଜାଣିବା ପରେ ନିଜେ ଏହି ବ୍ୟବସାୟ ଆରମ୍ଭ କଲେ। ସେହିଦିନଠାରୁ ଆଉ ପଛକୁ ଫେରିନାହାନ୍ତି ମନୋଜ। କଠିନ ପରିଶ୍ରମ ଓ ନିଷ୍ଠାପର ଉଦ୍ୟମ ବିଗତ ଦିନର ଡମଣା ହାଟର ପରିବା ଚାଳିଆ ତଳେ ଜୀବନର ରାହା ଖୋଜୁଥିବା ମନୋଜ ଆଜି ହେଉଛନ୍ତି ଭୁବନେଶ୍ୱରର ଜଣେ ଜଣାଶୁଣା ଉଦ୍ୟୋଗୀ। ମୋ ନାଁ ହେଉଛି ମନୋଜ ସାହୁ। ମୁଁ ଏଇ ଯେଉଁ ପ୍ରୋଜେକ୍ଟଟିକୁ କରିଛି, ମୋର ଦୀର୍ଘ ଜୀବନ ଗୋଟେ ବହୁତ ବଡ଼ ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କୁ ଗୋଟାଏ ଜାଗାରେ ସବୁ ଜିନିଷ ମାନେ ଯେମିତିକି ନନଭେଜ୍ର ଏଭ୍ରିଥିଙ୍ଗ ଜିନିଷ ଆଇଟମ୍ ମାନେ ସେମାନେ ସେ ଦେଖିପାରିବେ। ଯେମିତି ହେଉଛି ଆପଣଙ୍କର କୁକୁଡ଼ା ଉପରେ ଆପଣ ଜାଣିଛନ୍ତି ବ୍ରଏଲର, ଦେଶୀ ଆଉ ବନରାଜ, କିନ୍ତୁ ପ୍ରକୃତିରେ ସେତିକି ଜିନିଷ ନାହିଁ ଯେତିକି ଲୋକ କହୁଛନ୍ତି। କୁକୁଡ଼ା ଉପରେ 20-25 ପ୍ରକାର କୁକୁଡ଼ା ଅଛି ଯେଉଁଟା ଲୋକ ଜାଣିନାହାନ୍ତି। ସେ ଜିନିଷଟା ମୁଁ କରିଛି ଲୋକ ଖାଲି ଦେଖିବା ପାଇଁ। ତା'ପରେ ଅଣ୍ଡା ବି ଆପଣଙ୍କର ରଖିଛି, 20 ପ୍ରକାର ଅଣ୍ଡା ରଖିଛି। ସେ ଗୋଟେ ଲୋକ ଆସିବ ତା'ର ସବୁ ଜିନିଷ। ତା'ପରେ ହେଉଛି ମାଛ, ମାଛରେ ଆପଣ 20 ପ୍ରକାର ମାଛ ମୁଁ ରଖୁଛି। 500 ପ୍ରକାରର ମାନେ ଫ୍ରୋଜନ୍ ଆଇଟମ୍ ମାଛ ରଖୁଛି। ଆପଣଙ୍କର ଡାଇରେକ୍ଟ ଆସିବେ ଗାଈରେ ଲାଇଭ୍ କ୍ଷୀର ଦୁଆ ହେବ, ଲୋକଙ୍କୁ ଦିଆଯିବ। ଗୋଟେ ଗ୍ରୋସରୀ ଫ୍ରୋଜନ୍ ଜିନିଷ, ଇଂଲିଶ ଭେଜିଟେବୁଲ, ପରିବା, ଫଳ, ଆପଣ ସସେଜ ଆଇଟମ୍, ତା'ପରେ ମଟନ୍, ଚିକେନ୍, ଅଣ୍ଡା, ଏସବୁ ଜିନିଷ ଯେତେ ଜିନିଷ ଅଛି। ଫାଷ୍ଟ ଗୋଟେ ଲୋକ ଯଦି ଆସୁଛି ଆମେ ତାକୁ ଗୋଟେ ଫାଷ୍ଟଫୁଡ୍ ଯୋଜନା କରିଛୁ, ଜୁସ୍ ସେଣ୍ଟର୍ ଗୋଟେ କରିଛୁ। ତା'ପରେ ଗୋଟେ ଟି ଷ୍ଟଲ୍ଟେ ବି ଅଛି ଯେଉଁଟା ଥଣ୍ଡା ପାନ ଆପଣଙ୍କର ପିଇପାରିବେ। 8-8ଟି ହୋଟେଲର ମାଲିକ ସାଙ୍ଗକୁ ନନଭେଜ୍ ୱାର୍ଲ୍ଡ ନାମକ ଏକ ଅତ୍ୟାଧୁନିକ ଆମିଷ ସାମଗ୍ରୀ ଉପଲବ୍ଧ ହେଉଥିବା ପ୍ରକଳ୍ପ ଖୋଲି ବେଶ୍ ନାମ ଅର୍ଜନ କରିଛନ୍ତି ମନୋଜ। ତାଙ୍କ ଦ୍ୱାରା ସ୍ଥାପିତ ନନଭେଜ୍ ୱାର୍ଲ୍ଡ ହେଉଛି ଏକ ସ୍ୱତନ୍ତ୍ର ମଲ୍ ସଦୃଶ, ଯେଉଁଠାରେ 20 ପ୍ରକାରର ଜିଅନ୍ତା ମାଛ ସମେତ 500 ପ୍ରକାରର ମାଛ ଉପଲବ୍ଧ। ସେହିଭଳି ଏମ୍ଓ କଡ଼କନାଥ, ବ୍ଲାକ୍ ହେନ୍, କରେଲ ହେନ୍, ଫ୍ରି ହେନ୍, ମୟୂରଭଞ୍ଜ ଗଞ୍ଜା, ବନରାଜ କୁକୁଡ଼ା, ଅର୍ଗାନିକ କୁକୁଡ଼ା, ଚାଇନା ଓ ବ୍ଲାକ୍ ରକ୍ର କୁକୁଡ଼ା, କୋରାପୁଟ ଗଞ୍ଜା ଠାରୁ ଆରମ୍ଭ କରି ତାଜା ଛେଳି ମାଂସ ପର୍ଯ୍ୟନ୍ତ ସବୁକିଛି ଉପଲବ୍ଧ। ଏଠାରେ 20 କିସମର ଅଣ୍ଡା ମଧ୍ୟ ସେ ରଖିଛନ୍ତି। ଆକ୍ୱାରମ ମାଛ, ଠେକୁଆ ମଧ୍ୟ ଏଠାରେ ଉପଲବ୍ଧ। ତେବେ ରାଜଧାନୀବାସୀଙ୍କ ଆବଶ୍ୟକତା ଅନୁସାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିକେନ୍ ଓ ଖାସି ମାଂସ ମେସିନ୍ ସହାୟତାରେ କାଟି ନିମିଷକ ମଧ୍ୟରେ ଯୋଗାଇ ଦେଉଛନ୍ତି ମନୋଜ। ଖାଲି ଏତିକି ନୁହେଁ, ନନଭେଜ୍ ୱାର୍ଲ୍ଡ କ୍ୟାମ୍ପସରେ ରହିଛି ଜେନ୍ସ ପାର୍ଲର, ଗ୍ରୋସରୀ ଷ୍ଟୋର, କଫି ସପ୍ ଆଣ୍ଡ ଟି ବାର୍ ଏବଂ ଜୁସ୍ ପାର୍ଲର। ଗ୍ରାହକଙ୍କ ପାଇଁ ରହିଛି ଅତ୍ୟାଧୁନିକ ୱେଟିଂ ହଲ୍ ଓ ରେଷ୍ଟୁରାଣ୍ଟ। ତେବେ ଏହି ରେଷ୍ଟୁରାଣ୍ଟର ବିଶେଷତ୍ୱ ଏହିକି ଯେ ଗ୍ରାହକ ନିଜେ ଖାଦ୍ୟ ପ୍ରସ୍ତୁତ କରି ଖାଇପାରିବେ କିମ୍ବା ରେଷ୍ଟୁରାଣ୍ଟର ୱାଟର ବୟ ମାନଙ୍କର ସହଯୋଗ ମଧ୍ୟ ନେଇପାରିବେ। ଏହାଛଡ଼ା ଦୈନନ୍ଦିନ ଜୀବନରେ ଆବଶ୍ୟକତା ହେଉଥିବା ବିଭିନ୍ନ ସର୍ଭିସ୍ ଓ କଲ୍ ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। ମୂଳ ଉଦ୍ଦେଶ୍ୟ ହେଲା ମୁଁ ନିଜେ ଗୋଟେ ଦୀର୍ଘ ମାନେ କର୍ମ ନିଜେ କରିବା ସହିତ ମୋ ସାଙ୍ଗରେ ଆହୁରି 100 ଲୋକ କାମ କରିବା ପାଇଁ ମୋର ଗୋଟେ ବହୁତ ମାନେ ଲାଇଫ୍ର ଗୋଟେ ରଖିଛି ଯେ ମୁଁ ନିଜେ ଖଟିବା ସହିତ ମୋ ସାଙ୍ଗେ ଆହୁରି 100 ଲୋକ ମୁଁ କାମ ଦେବି। ସେମାନେ କର୍ମ ନିଯୁକ୍ତି ହେବେ, ମୁଁ ବି ତାଙ୍କ ସାଙ୍ଗେ ବି କର୍ମ ନିଯୁକ୍ତି ହୋଇପାରିବି। ମୋ ଜୀବନରେ ଏଇଟା ସବୁଠୁ ବଡ଼ ଲକ୍ଷ୍ୟ ଥିଲା ଯେ ଗୋଟେ ଲୋକ 1000 ଜାଗା ବୁଲିବା ଅପେକ୍ଷା ସେ ଗୋଟାଏ ଜାଗାରେ ସବୁ ଜିନିଷ ସେ ପାଇପାରିବ। ଏମିତିକି ଗୋଟେ ମାନେ ହୋଟେଲ୍ ବାଲା ହଉ କି ଗୋଟେ କଷ୍ଟମର୍ ହଉ, ସେ ମାଛ ସକାଳୁ ଉଠିଲେ ମାଛ ଦୋକାନକୁ ଯିବ, ମଟନ୍ ଦୋକାନ ଯିବ, ଅଣ୍ଡା ଦୋକାନକୁ ଯିବ। ସବୁଠୁ ବଡ଼ ଜିନିଷ ଏଠି ଆମେ ରଖିଛୁ ଯେ ହାଇଜେନିକ୍, ଆପଣଙ୍କୁ ଆସିଲେ ଗୋଟେ କମ୍ଫର୍ଟେବଲ୍ କରେ, ଆପଣଙ୍କୁ ଫିଟ୍ ଫାଟ୍ଲି ବୁଲିକି ଦେଖି ଆପଣ ଗ୍ୟାସ୍ର କୌଣସି ପ୍ରକାର ନାହିଁ, ଯେଉଁଟାକି ଆପଣଙ୍କୁ ସବୁଠୁ ସାଟିସ୍ଫାଏ ଲାଗିବ ସେଇଟା। ତା'ପରେ ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟର ଏଠି ସବୁ ଜିନିଷ ରଖୁଛୁ, ଯେମିତିକି ଆପଣଙ୍କର ବାହାଘର ମଣ୍ଡପ ହଉ, କ୍ୟାଟରିଂ ହଉ, କି
ରୁମ୍ ଦରକାର ହେଉ, ଆପଣଙ୍କର ଗାଡ଼ି ସଜାଇବା ହେଉ, ମେହେନ୍ଦି ହେଉ, ଭିଡ଼ିଓ ରେକର୍ଡ଼ିଂ ହେଉ, ଅଫେ ପିଲା ହେଉ, ଏୟାର ହୋଷ୍ଟେସ୍ ପିଲା ହେଉ, ଯେଉଁ ଜିନିଷ ଆପଣ ଦରକାର ଆମେ ଏଠି ଯୋଗାଇ ଦେଉଛୁ। ଆଉ ସବୁଠାରୁ ଗୋଟେ ବଡ଼ ଭଲ ଜିନିଷ ଆମେ ରଖୁଛୁ, ଆମ ସପ୍ରେ ଯେତେ ଜିନିଷ ଆପଣ ନିଜେ କିଣିବେ, ଆପଣ ନିଜେ ଏଠି ଗୋଟେ ଲାଇଭ୍ କିଚେନ୍ ଲାଇଭ୍ ରେଷ୍ଟୁରାଣ୍ଟ ରଖିଛି, ଯେଉଁଟାକି ଆପଣ ନିଜେ ରୋଷେଇ କରି ଖାଇପାରିବେ, କି ଯଦି ଚାହିଁବେ ମୋ କୁକ୍ ବି ଆପଣଙ୍କୁ ରୋଷେଇ କରିକି ଦେଇପାରିବ। ଏଇଟା ହେଉଛି ସବୁଠୁ ବର୍ତ୍ତମାନ ଗୋଟେ ୟୁନିକ୍ ଜିନିଷ କରାହେଇଛି। ଏହି ସୁବିଧାଟା କେଉଁଠି ନଥିଲା, କଷ୍ଟମରମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁବିଧାଟା କରାହେଇଛି। ମନୋଜଙ୍କର ଏଭଳି ଏକ ପ୍ରକଳ୍ପ ସମଗ୍ର ରାଜ୍ୟରେ ପ୍ରଥମ ବୋଲି କୁହାଯାଉଛି। ଏସବୁକୁ ଦେଖିଲେ ମନୋଜ ଯେ ରାଜ୍ୟର ଲକ୍ଷ ଲକ୍ଷ ଶିକ୍ଷିତ ଯୁବକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ଏହା ତ ନିଶ୍ଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ରବୀନ୍ଦ୍ର ଖିଲାରଙ୍କ ସହ ମଧୁମିତା ନାୟକଙ୍କ ରିପୋର୍ଟ, ସମୟ ଲାଇଭ।